ୱାଓ, ତରକାରୀ ତ ପୁରା ରେଡ଼ି। ମାଛ ଭଜା ତ ମସ୍ତ, ପୁରା ସୁପର। ଏଣ୍ଡ ମସଲାର କି ଟେଷ୍ଟଚର ଦେଖନ୍ତୁ। ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ୱେଲକମ୍ ବ୍ୟାକ୍ ଟୁ ମାଇ ଚ୍ୟାନେଲ୍ ଜ୍ୟୋତି ଡିପି ଭଦ୍ର। ସୋ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ ପୁଣି ଗୋଟେ ନୂଆ ରେସିପି ଆଣିଛି, ସେଇଟା ଦହି ମାଛ ମସଲା। ସୋ ଭିଡ଼ିଓଟିକୁ ଫାଷ୍ଟ ଟୁ ଲାଷ୍ଟ ଯାଏଁ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିବ ଗୋଟେ ଲାଇକ୍ କରିବେ। ଯଦି ମୋ ଚ୍ୟାନେଲରେ ଆପଣ ଫାଷ୍ଟ ଟାଇମ୍ ଅଛନ୍ତି ତ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୋ ଭିଡ଼ିଓର ଫାଷ୍ଟ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସୋ ଏଇଠି ମୁଁ ଦହି ମାଛ ପାଇଁ ମୁଁ ରୋହି ମାଛ ପ୍ରାୟତଃ 800 ଗ୍ରାମ ମୁଁ ନେଇଛି। ତ ତାକୁ ଭଲସେ କ୍ଲିନ୍ କରିକି ଲୁଣ ଆଡ଼୍ କରିଦେଲି। ଦେନ୍ ତାପରେ ହଳଦୀ ତ ନିହାତି ଆଡ଼୍ କରିବା ପାଇଁ ପଡ଼ିବ। ହଳଦୀ ଆଡ଼୍ କରିକି ତାକୁ ଭଲ ଭାବରେ ମୁଁ ଗୋଳେଇ ନେଇଥିଲି। ଏଣ୍ଡ କିଛି ସମୟ ପାଇଁ ମ୍ୟାରିନେଟେଡ଼୍ ହେବା ପାଇଁ ରଖିଦେଇଛି। ନେକ୍ସଟରେ ମୁଁ ଗୋଟେ ଗ୍ୟାସ୍ ଫ୍ଲେମ୍ ଅନ୍ କରିକି ରିଫାଇଣ୍ଡ ଅଏଲ୍ ଦେଇଦେଲି ହିଟ୍ ହେବା ପାଇଁ, କାହିଁକିନା ଏବେ ମୁଁ ମାଛ ଭାଜିବି। ସୋ ଏଇଠି ଦେଖନ୍ତୁ ଭଲ ଭାବରେ ହିଟ୍ ହେଇଗଲା। ଯେ ମାନେ ଯେତିକି ଦରକାରୀ କି ମାଛ ଯେମିତି ନ ଲାଗିବ ତଳେ, ତ ଯେତିକି ଧରିବ ତେଲରେ ଠିକ୍ସେ ଲାଗିଲା। ତ ଏଠି ମୋର 6 ପିସ୍ ଧରିଛି, ସେଥିପାଇଁ ମୁଁ 6 ପିସ୍କୁ ଦେଇଦେଇଛି। ଏଣ୍ଡ ତାପରେ ମୁଁ ତାକୁ ଭଲ ଭାବରେ କିଛି ସମୟ ପାଇଁ ଭାଜି ନେବି। ସୋ ଫ୍ରେଣ୍ଡ, ଏଠି ମସଲା ପାଇଁ ମୁଁ ଗୋଟେ ବଡ଼ ପିଆଜ କେମିତି ପୁରା ପତଳା ସିଲା ସାଇଜ୍ କରିକି କାଟି ନେଇଛି। ନେକ୍ସଟ ଅଦା ରସୁଣ ଲଙ୍କାକୁ ମୁଁ ପେଷ୍ଟ କରିନେଇଛି। ଦେନ୍ ଯେଉଁ ମାଛ ମୁଁ ଭାଜିଥିଲି ଯେଉଁ ତେଲରେ, ସେଇ ସେମ୍ ତେଲରେ ଏଇଠି କାଟିକି ରଖିଥିବା ପିଆଜକୁ ମଧ୍ୟ ଆଡ଼୍ କରିଦେଲି। ଏଣ୍ଡ ତାକୁ ଭଲ ଭାବରେ କିଛି ସମୟ ପାଇଁ ଭାଜି ନେବି। ସୋ ଫ୍ରେଣ୍ଡସ୍, ଏଇଠି ଭଲ ଭାବେ ତ ପିଆଜ ଭାଜି ହେଇସାରିଥିଲା, ସେଥିପାଇଁ ଯେଉଁ ପେଷ୍ଟ ସବୁ କରିକି ରଖିଥିଲି ଅଦା ରସୁଣ ଲଙ୍କାର, ସେଇ ପେଷ୍ଟକୁ ଏବେ ମୁଁ ଦେଇଦେଇକି ତାକୁ କିଛି ସମୟ ପାଇଁ ତେଲ ସହିତ ମସଲାକୁ ଭାଜି ନେଲା ଭଳିଆ ଭାଜି ନେବି, ତାକି ତା'ର ଗୋଟେ କଞ୍ଚା ସ୍ମେଲ୍ ପଳେଇଯିବ। ନେ ତାପରେ ତା'ର ପାଣି ରିଲିଜ୍ କରିକି ଶୁଖିଯିବ ଏଣ୍ଡ ତେଲ ବାହାରିବା ଷ୍ଟାର୍ଟ ହେଇଯିବ। ସେଇ ଟାଇମ୍ରେ ହିଁ ମୁଁ ଡ୍ରାଏ ମସଲା ଆଡ଼୍ କରିବି। ସୋ ଫ୍ରେଣ୍ଡସ୍, ଯେମିତିକି ଆପଣମାନଙ୍କୁ କହିଥିଲି, ମୁଁ କିଛି ସମୟ ପରେ ମସଲାର କଞ୍ଚାଂଶ ବାସ୍ନାଟା ଗଲା ପରେ ମୁଁ ଡ୍ରାଏ ମସଲା ଦେବି। ତ ଏବେ ଦେଇଦେଇଛି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ଧନିଆ ପାଉଡ଼ର ଏଣ୍ଡ ହଳଦୀ। ଏବେ ତାକୁ ଭଲ ଭାବରେ କିଛି ସମୟ ପାଇଁ ମୁଁ କଷି ନେବି। ସୋ ଫ୍ରେଣ୍ଡସ୍, ମସଲା ସହିତ ଡ୍ରାଏ ମସଲା ଭାଜି ହେଇଗଲା, ତ ପୋଡ଼ି ନଯାଉ ସେଥିପାଇଁ ଏବେ ମୁଁ କିଛି ପାଣି ଦେଇଦେବି। ପାଣି ଦେଲା ପରେ ଭଲ ଭାବରେ କିଛି ସମୟ ପାଇଁ ମୁଁ କଷି ନେବି। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ମସଲାର କଲର୍ କେତେ ସୁନ୍ଦର ଆସିଛି। ସୋ ଜାଣିବି ମଧ୍ୟ ପାରୁଥିବେ ସ୍ମେଲ୍ ତ ବହୁତ ଗୁଡ୍ ଥିଲା। ଏଣ୍ଡ ଦେଖନ୍ତୁ ଏଇଠି ମସଲା ଭଲ ଭାବରେ କିଛି ସମୟ କଷି ହେଇଗଲାଣି, ତେଲ ମଧ୍ୟ ବାହାରି ହେଇସାରିଛି। ସୋ ଯେମିତିକି ଆପଣମାନଙ୍କୁ କହିଥିଲି ଏଇ ରେସିପିରେ ତ ଦହି ନିଶ୍ଚିତ ଆବଶ୍ୟକ। ସୋ ଏଠି ମୁଁ କିଛି ଦହି ନେଇଯାଇଛି। ଦେନ୍ ମୁଁ ଏଇଠି 3-4 ସ୍ପୁନ୍ ଦହି ସେ ମସଲାରେ ଆଡ଼୍ କରିଦେଲି। ଏଣ୍ଡ ଦହି ସହିତ ମସଲାକୁ ଆଉ ମାତ୍ର 5 ମିନିଟ୍ ପାଇଁ ଭଲ ଭାବରେ ମୁଁ କଷି ନେବି। ସୋ ଦେଖନ୍ତୁ, ୱାଓ। ସୋ ଫ୍ରେଣ୍ଡସ୍, କେତେ ସୁନ୍ଦର ବଢ଼ିଆ ସେ ଦହି ମସଲା ଭଲ ଭାବରେ କଷି ହେଇଗଲା ପରେ ତା'ର କଲର୍ ଦେଖନ୍ତୁ, ଟେକ୍ସଚର୍ ଦେଖନ୍ତୁ କେତେ ସୁନ୍ଦର ଆସିଥିଲା। ସୋ ସେଥିପାଇଁ ମୁଁ ଏବେ କିଛି କୋରିଏଣ୍ଡର ଲିଭ୍ସ ଆଡ଼୍ କରିଦେଲି। ଆଡ଼୍ କଲା ପରେ ଜାଣିପାରୁଥିବେ ମସଲାର ଯେଉଁ ଗୋଟେ ଥିକନେସ୍ଟା କେତେ ଭଲ ରହିଛି, ଆଉ
तरकारी रो टेस्ट केते एनहांस हम से बेले सो आपण माने समस्ते जानिपारथबे सो घरे निश्चिंत ट्राए करंतु एबे देखंतु किछि समय पर आपण मानको मु देखैली जस्ट टिके पानी देथिली एंड ताको मसला सहित दही की भल भाव आउटथरे मिक्स कर नेली सो फ्रेंड्स ये तो आपण मैंने देखिले मोर आवश्यक अनुजाई मु पानी एड कर देछि ताकि मसलार पानी भल भाव फुटि जिवो आ तार गोटे टेस्ट आसीबो तो आपण मैंने लुण रो मात्रा चेक करनी जदि कम अच्छे एबे एड करनी सो एबे मोर तो ठीक थिला से मु माछ ही एड कर देथली सो आपण को देखौछि देखंतु पानी दे सरबा परे केते सुंदर भाव रे माछ सहित गोटे कोट आस जाइछि सो फाइनल लुक रे मु आपण मानको तो देखै देली एबे कोरिएंडर लीव्स किछ ऐड कर देली जदि मो वीडियो टी आपण मानको सत्तरे भल लागितिबो तो कमेंट रे निहाते जणैबे घरे ट्राई करिवे केमिति लागिला कहिबे जय जगन्नाथ थैंक यू।